ପୁଅ ତ ମିଠା ବାଣ୍ଟିଥିଲି ଆଉ ଶେଷ ଅବସ୍ଥାରେ ବସିକି କାନ୍ଦୁଛି ଆଉ ଇଏ ସମସ୍ତଙ୍କ ବାପାମାନଙ୍କୁ ଅନୁରୋଧ କରୁଛି ସେଇ ପିଲାମାନଙ୍କ ପ୍ରତି ଟିକିଏ ସତର୍କ ହେଇ ଚଳନ୍ତୁ। କର୍ତ୍ତବ୍ୟ କଥା କହିଲା ତୁମେ କ'ଣ କରିଛ କ'ଣ କର୍ତ୍ତବ୍ୟ କରିଛ ସମସ୍ତେ ବାପା ମା ସମସ୍ତେ କର୍ତ୍ତବ୍ୟ କରୁଛନ୍ତି ତୁମେ ଗଧିଆ କଟା କ'ଣ କରିଦେଇଛ। ଗତ 27 ତାରିଖରେ ଖବର ପ୍ରସାରଣ ହୋଇଥିଲା ଦୁଃଖୀ ଶ୍ୟାମ ଭାଇଙ୍କର ଯେଉଁଭଳି ଭାବରେ ସମସ୍ୟା ଥିଲା ବା ନିଶ୍ୱାସ ନେବାରେ ସେ ଯେଉଁଭଳି ଭାବରେ କଷ୍ଟ ଅନୁଭବ କରୁଥିଲେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ କଲା ପରେ ତାଙ୍କର ଯେଉଁ ଆବଶ୍ୟକ ରହିଥିଲା ଗୋଟିଏ ମେସିନ୍ ସେ ମେସିନ୍ ଆଜି ତାଙ୍କ ପାଖରେ ପହଞ୍ଚିଛି। ହେଲ୍ପ ଇଣ୍ଡିଆ ସଦସ୍ୟମାନେ ପହଞ୍ଚିଛନ୍ତି। ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି ଇଏ ହେଉଛି ସେଇ ମେସିନ୍ ଯେଉଁ ମେସିନ୍ ସେ ଭଡ଼ାରେ ବ୍ୟବହାର କରୁଥିଲେ ଯେଉଁଥିପାଇଁ କି ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା ଯେଉଁଟାକି ତାଙ୍କ ସକ୍ଷମ ମଧ୍ୟ ନୁହନ୍ତି ସେ ମେସିନ୍ କିଣିବା ପାଇଁ ଯେଉଁଥିପାଇଁ କି ଆମେ ଖବର ପ୍ରସାରଣ କଲା ପରେ ଆଜି ହେଲ୍ପ ଇଣ୍ଡିଆ ଟିମ୍ ଆସିଛନ୍ତି ଏବଂ ଏଇ ମେସିନ୍ଟି ମିଳିଛି ତାଙ୍କୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ପୁଅ ତଡ଼ି ଦେଇଥିଲା କିନ୍ତୁ ଅନେକ ପୁଅ ଆଜି ତାଙ୍କ ସାଙ୍ଗରେ ଏକଜୁଟ ହୋଇଛନ୍ତି ତାଙ୍କ ସହ ମିଶିଛନ୍ତି। ଆଜ୍ଞା କ'ଣ କହିବାକୁ ଚାହିଁବେ ଯେଉଁ ମେସିନ୍ କଥା ଆପଣ ସେ ପୂର୍ବଥର କହିଥିଲେ ଆମକୁ ସେଇ ମେସିନ୍ ଆଜି ଆପଣଙ୍କ ପାଖରେ ପହଞ୍ଚିଛି। ପୁଅ ସିନା ତଡ଼ି ଦେଇଥିଲା କିନ୍ତୁ ଆଜି ଅନ୍ୟ ପୁଅମାନେ ଜୟ ଜଗନ୍ନାଥ ଜୟ ଶ୍ରୀରାମ। ପିଲା ଜଣ କରୁଥିଲି ଯାହା କଲା କଲା ତା ବଦଳରେ ଆଉ ଅନେକ ପିଲା ବାହାରି ମୋତେ ସାହାଯ୍ୟ କରୁଛନ୍ତି ମେସିନ୍ଟା ମେସିନ୍ଟା ସାହାଯ୍ୟ କରିବାରୁ ମୁଁ କିଛି ଦିନ ବଞ୍ଚିଯିବି ଉପକୃତ ହେବି ମୁଁ ଏତିକି ଧନ୍ୟବାଦ ଦେଉଛି ତାଙ୍କୁ। ମାସକୁ ମେସିନ୍ ଯେଉଁ ଭଡ଼ା କେତେ ପଡ଼ୁଥିଲା ବର୍ତ୍ତମାନ ସେଇ ଭଡ଼ା ପଡ଼ିବ ନାହିଁ ଆଜ୍ଞା 4,000 ପଡ଼ୁଥିଲା ମାସକୁ 4,000 ପଡ଼ୁଥିଲା ତା କହି ପୁଚିକି 3,500 ସେ ଡକ୍ଟର କରିଦେଇଥିଲେ ଆଉ ସେ ଭଡ଼ାଟା ପଡ଼ିବନି ସେଇଠି ରହିବ ଆଉ। ସେଇ ଯେଉଁ କଷ୍ଟ ସେ ଯେଉଁ ଘର ଚଳାଇବା ପାଇଁ ଯେଉଁ ସମସ୍ୟା ହେଉଥିଲା ଆପଣମାନଙ୍କର ସେ ସମସ୍ୟା କିଛି ମାତ୍ରାରେ କିଛି ମେକଅପ୍ ହୋଇଯିବ ଆଉ ସେ ଯେଉଁ ଡ୍ୟୁଟି କରିକି ଘର ସଫା କରିକି ଯେଉଁ ପଇସାଟା ଆଣୁଥିଲା ଏ ଘର ଭଡ଼ାକୁ ମେସିନ୍ଟାରେ ଯାଉଥିଲା ଆରି ଆମେ ତରକାରୀ ସେଥିରେ 10 ଖାଇପାରୁନୁ ସେଇଟା ଟିକେ ହେଲ୍ପ ହେବ ତା ଭିତରେ ମେଡ଼ିସିନ୍ ନାଗୁଛି ନେବୁଲ ନାଗୁଛି ସେ ଯାହା ଏମିତି କରି କିଛି ମେକଅପ୍ ହେଲେ ଟିକେ ଉପକୃତ ହେବି ଆଉ। ହେଲ୍ପ ଇଣ୍ଡିଆକୁ ମାନଙ୍କୁ ଧନ୍ୟବାଦ ଦେଉଛି ଇଏ ଅରକନେଜକୁ ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏତିକି ସାହାଯ୍ୟ କରିବାରୁ ମୁଁ ବହୁତ ଖୁସି ଅଛି। ଭାବରେ ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ କଥା ହେବା ଆର ଥର ଆମେ ତାଙ୍କ ଭେଟ ପାଇ ପାରିନଥିଲୁ ଯେହେତୁ ତାଙ୍କର ସେ ଘର ଚଳିବା ପାଇଁ ଯେଉଁଭଳି ଭାବରେ ସଂଘର୍ଷ କରୁଛନ୍ତି ସେ କାହାଠୁ ବି କମ୍ ନୁହନ୍ତି। ଆମେ ଆସନ୍ତାକାଲି ମହିଳା ଦିବସ ପାଳନ କରିବା କିନ୍ତୁ ଇଏ ଗୋଟେ ମହିଳା ହିସାବରେ କେଉଁଭଳି ଭାବରେ ସଂଘର୍ଷ ଦିନରାତି ସଂଘର୍ଷ କରୁଛନ୍ତି ସେ ବାବଦରେ ଆଜ୍ଞା ହଜବେଣ୍ଡଙ୍କର ଏଇଭଳିଆ ଦୁଃଖ ସେ ଭିତରେ ପୁଅ ଘରୁ ବାହାର କରିଦେଲା ମାଡ଼ ଗାଳି କଲା ସବୁ କଲା ତାପରେ ବି ଯେଉଁ ଘର ଚଳାଇବା ବର୍ତ୍ତମାନ କେତେ କଷ୍ଟ ହେଉଛି ମେସିନ୍ ପାଇଁ ଗୋଟେ ସଂଘର୍ଷ ଚାଲିଥିଲା। ମୁଁ ହାଉସ୍ କାମ କରୁଥିଲି ଆଉ ସେଇଥିରୁ ଆଣିଥିଲି 9,000 ଆଣିକି 3,000 ଘର ଭଡ଼ା ଆଉ ମେସିନ୍ ପାଇଁ 3,000 ଯାଉଥିଲା ଖର୍ଚ୍ଚ କିଛି ପାଉନଥିଲା ଏମିତି ଔଷଧପତ୍ର ଭାରି ହଇରାଣ ହେଇକି ଚଳୁଥିଲୁ। ମିଳିଲା ଧନ୍ୟବାଦ ମେସିନ୍ ଭଡ଼ାଟା ରହିଗଲା ଧନ୍ୟବାଦ ଆଜ୍ଞା ହଁ ଆରାମସେ ଚଳିପାରୁ ଭାଇମାନଙ୍କୁ ଧନ୍ୟବାଦ ମୋ ପୁଅ ଭଳିଆ ସମସ୍ତେ ସହଯୋଗ କରିଦେଇଛନ୍ତି ଭଲ ଧନ୍ୟବାଦ। ଯେଉଁମାନେ ଏଇ ମେସିନ୍ ଆଣିକି ପହଞ୍ଚିଛନ୍ତି ବା ହେଲ୍ପ ଇଣ୍ଡିଆ ଟିମ୍ ଯାହାଙ୍କୁ ଆମେ ଧନ୍ୟବାଦ ଦେବାର କଥା ଆସୁଛି କାହିଁକିନା ସେମାନେ ନଥିଲେ ଏଇ ମେସିନ୍ ତାଙ୍କ ପାଖରେ ଦୁଃଖୀ ଶ୍ୟାମ ଭାଇଙ୍କ ପାଖରେ ପହଞ୍ଚି ପାରିନଥାନ୍ତା। ତାଙ୍କ ସହିତ ଆଲୋଚନା କରିବା ଆମ ସହିତ ପ୍ରଶାନ୍ତ ଭାଇ ଅଛନ୍ତି। ଭାଇ କ'ଣ କହିବାକୁ ଚାହିଁବେ ଯେଉଁଭଳି ଭାବରେ କହୁଥିଲେ ଖବର ପ୍ରସାରଣ ପରେ ଆପଣମାନେ ପହଞ୍ଚିଛନ୍ତି ମୁଁ ଧନ୍ୟବାଦ ଦେବି ଅର୍ଗସ୍ ଟିଭିକି ଏଇଭଳିଆ ନ୍ୟୁଜ୍ ପ୍ରସାରଣ କରିଛନ୍ତି ଆଉ ମୁଁ ଧନ୍ୟବାଦ ଦେବି ସଦସ୍ୟମାନେ ତାଙ୍କ ପାଇଁ ହେଇଛି ମୁଁ ଏକୁଟିଆ ନୁହଁ ଆମେ କହନ୍ତି ଆମେ ଏକଜୁଟ ହେଇ କାମ କଲେ ସବୁ ସମ୍ଭବ ଏଇ ଭାଇମାନେ ସାଇଡ଼୍ରେ ଛିଡ଼ା ହେଇଛନ୍ତି ଏଇମାନେ ହେଉଛନ୍ତି ମେନ୍ ସମସ୍ତଙ୍କ ହାତକୁ ହାତ ମିଶି ବୋଲି କାମ ହୋଇପାରିଛି ଏକୁଟିଆ ମୁଁ କରିବା ଅସମ୍ଭବ ନାହିଁ ଆମେ ହେଉଛୁ ମାନେ ନିମିତ୍ତ ମାତ୍ର ଆମର ଏକତା ହିଁ ଆମର ହେଲ୍ପ ଇଣ୍ଡିଆ ହେଉଛି ଏକତା ଏଇଟା ବଳ। ଭାଇ ଆପଣ କ'ଣ କହିବାକୁ ଚାହିଁବେ ଯେଉଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି 50,000-60,000 ଗୋଟେ ମେସିନ୍ କିଣା ହେଇପାରିଲା ଆଉ ଜଣଙ୍କ ମୁହଁରେ ଟିକେ ହସ ଆସିପାରିଲା। ହେଲ୍ପ ଇଣ୍ଡିଆ ସବୁବେଳେ ଗରିବଙ୍କ ସାଙ୍ଗରେ ଅଛି ଗରିବଙ୍କ ପଛରେ ଅଛି ଦୁଃଖ ସୁଖର ସାଥି ଅଛି ତେଣୁ ଆମର ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କ ଏକଜୁଟ ପାଇଁ ଆଜି ଆମର ଜିନିଷଟି ହେଇପାରିଛି ମଉସାଙ୍କ ମୁହଁରେ ଟିକେ ଖୁସି ଦେଖାଗଲା ଯାହା ହଉ ତାଙ୍କର କିଛି ତ ଉପକୃତ ହେବେ ଆମେ ତା ଆଉ ବେଶୀ ଯେତିକି ସମ୍ଭବ ଆମ ଦ୍ୱାରା ଆମେ କରିପାରିଲୁ ତେଣୁ ଯାହା ହଉ ଆଜି ବହୁତ ଖୁସି ଲାଗୁଛି। 27 ଆମେ କଥା ଦେଇଥିଲୁ ସେଦିନ ଆପଣ ଆସିଥିଲେ ଅର୍ଗସ୍ ନ୍ୟୁଜ୍ର ଚ୍ୟାନେଲ୍ରେ ଯେଉଁ ଖବର ପ୍ରସାରଣ ହେଲା ତାକୁ ଦେଖିକି ଆମେ ଲାଗିପଡ଼ିଲୁ ଚେଷ୍ଟାରେ ଯାହା ହଉ ବହୁତ ଜଲ୍ଦି ସଫଳ ହେଲା।
ଆପଣ କ'ଣ କହିବାକୁ ଚାହିଁବେ? ଯେଭଳି ଭାବରେ ତାଙ୍କ ପୁଅଙ୍କ ବାବଦରେ ସବୁ କଥା ଆପଣ ଜାଣିଛନ୍ତି, ଆପଣ ପୁଅ ହିସାବରେ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ମୁଁ ପ୍ରଥମେ ଆପଣ ଅଗ୍ରସର ନ୍ୟୁଜ୍କୁ ପ୍ରଣାମ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଯେତେ ସମାଜରେ ଭାଇମାନେ ଅଛନ୍ତି, ଆପଣ ବୃଦ୍ଧା ଅବସ୍ଥାରେ ଆପଣ ଏଭଳି ବାପା ମାଆଙ୍କୁ ଏଭଳି ହଇରାଣ କରନ୍ତୁ ନାହିଁ। ଆପଣଙ୍କୁ ସବୁବେଳେ ମୋର ଏତିକି ଅନୁରୋଧ, ବାପା ମାଆଙ୍କୁ ସବୁବେଳେ ସ୍ନେହ ଦେଇ ପାଖରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହିଁ ପାଖରେ ରଖନ୍ତୁ ବୋଲି ମୁଁ ଆପଣଙ୍କ ଗଣମାଧ୍ୟମରେ ପ୍ରସାରିତ ହେଉଥିବାରୁ ମୁଁ ଏତିକି ଧନ୍ୟବାଦ କରୁଛି। ଜନ୍ମ ହେଲା ଆଜ୍ଞା, ପୁଅ ତ ମିଠା ମାଟିଥିଲି, ଆଉ ଶେଷ ଅବସ୍ଥାରେ ବସିକି କାନ୍ଦୁଛି। ଆଉ ଇଏ ସମସ୍ତଙ୍କ ବାପାମାନଙ୍କୁ ଅନୁରୋଧ କରୁଛି, ସେ ପିଲାମାନଙ୍କ ପ୍ରତି ଟିକେ ସତର୍କ ହେଇ ଚଳନ୍ତୁ। ଆଜିକାଲି ଖବର ବାହାରିଲାଣି, ପୁଅ ପାଖରେ ଖବର ପହଞ୍ଚିଥିବ। ପୁଅ କହିପାରିବି ନାହିଁ, ସେ କିଛି କହିନି ଏପର୍ଯ୍ୟନ୍ତ ମୋତେ, ନାହିଁ ଫୋନ ନାହିଁ କିଛି ନାହିଁ, ସେ କେତେବେଳେ କରୁନି ଫୋନ, ମେଡ଼ିକାଲରେ ସାତ ଧରଣା ପଡ଼ିଲାଣି ଯେ ସେ କରୁନି ଫୋନ, ଆଉ କ'ଣ କରିବ? କର୍ତ୍ତବ୍ୟ କଥା କହିଲା, ତମେ କ'ଣ କରିଛ? କଥା କର୍ତ୍ତବ୍ୟ କରିଛ, ସମସ୍ତେ ବାପା ମା' ସମସ୍ତେ କର୍ତ୍ତବ୍ୟ କରୁଛନ୍ତି, ତମେ ଗଧିଆ କଟା କ'ଣ କରିଦେଇଛ? ଏଇ ପ୍ରକାର କହିଲେ ଆଜ୍ଞା, ଆଉ କ'ଣ ଆଉ ତାଙ୍କ ହାତରେ କହିବା। ତା'ପରେ CDM ଅଫିସରୁ ଫୋନ କରିଥିଲେ ଯେ ସେ କହିଲେ ତମର କାର୍ଡ଼ ପାଇଛ, ନେବର କାର୍ଡ଼ ପାଇଛ, ଜିଲ୍ଲାପାଳ ପାଖକୁ ଯା, ସିଆଡ଼ୁ ସାହାଯ୍ୟ ଦେବେ। ଆମ ପାଖକୁ କ'ଣ ଫେରି ଲିଜ୍ ଦେଇଛ ନାଁରେ, ତୁମେ ସେଠିକି ଯା, ସେଠିକୁ ଯା, ତୁମେ ପାଇବ। ଏ ପ୍ରକାର CDM ଅଫିସ ହେଲା କହିଲେ, ମୁଁ କହିଲି ଶୁଣିକି ରହିଲି ଆଜ୍ଞା। ଆଉ ଆଜି କିଛି ଭାଇମାନଙ୍କ ସାହାଯ୍ୟରେ ଟିକେ ମନଟା ଖୁସି ହେଇକିରି ଟିକେ ମୋ ନୁହ ପୋଛିଛି, ମୁଁ ଏତିକି ଧନ୍ୟବାଦ ଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।